এই পবন হ্যাঁ শুণ ବା ତୋ ବାପା କୁଆଡ଼େ ଯାଇଛନ୍ତି? ହଁ ବାପା ପାଖରେ କି କାମ? ବାପା ପାଖରେ ହଁ କାମ ଅଛି ଟିକେ କଣ? ତୁ ଯୋଉ କାଲି ମତେ ଫୋନ କରି କଣ କହୁଥିଲୁ କଣ କହୁଥିଲି? ମନେ ପକା ଟିକେ। ହଁ ସେ ନିଶାରେ କଣ କହିଲି? ନିଶାରେ ହଁ ତୋ ନିଶାଟା ମୁଁ ଆଜି ଛଡେଇବି ହେଲା। ତମ ଛଡା ମୁଁ ଯାଉଛି। ଯାଉଛି ତୁ ଚୁପ୍ କିନି ଚାଲେ। ତୋ ବାପା କୁଆଡେ ଯାଇଛି କୁଆଡେ? ମୁଁ ଜାଣିନି। ତୁ ଠିକ ଜାଣି ମୁଁ ଜାଣିନି। ଠିକ ଜାଣି ତୋ ବାପା କୁଆଡେ ଯାଇଛି କହିବୁନି ତ? ନା ତୁ ଚାଲେ ଆଉ। ଏଇ ବା ତୋ ବାପା ବଇଲେ। ନା ମୁଁ କଣ ବାପା ପାଖରେ କଣ? ହଁ ବୋପା ଆଗରେ କାଇଁ ବୋପା କରରେ ଆସିବ ଯାଉନୁ? ତମ ମାମଲ ତୁ ଜମା କର ଇଏ ତମ ପୁଅଟି? ହଁ ଇଏ ବା ମୋ ପୁଅ। ମୁଁ ତାର କଣ ହେବି? ତମେ ତ ଦାଦା ହବ ଆଉ କଣ ହବ? ଦାଦା ହେବି? ହଁ କାଲି ଏତେ ଜୋର ମଦ ପିଇଛି। ହଁ ଫୋନ ମଦ? ପାଟି ଚୁପ୍ କର। ଏତେ ଜୋର ମଦ ପିଇଛି କାହାକୁ ଗୋଟେ ଫୋନ କରିବା କଥା ମତେ ଭୁଲରେ ଲଗେଇ ଦେଇଛି। କହିଛି ଆସୁନ ଦି ପ୍ୟାକ୍ ମାରିଦବା। ଯୋଉ ସିଗାରେଟ କଣ ମୁଁ ତ ସେ ବୁନିଆଦରେ ଶୁଣିନି। ତାକୁ ମତେ କହୁଛି ଆସୁନ ଟାଣିବା। ମାନେ ଏ ପିଲା କଣ କହିବ କହିଲ? ନଷ୍ଟ ହେଇଗଲାଣି। ଛୋଟ ଛୁଆଟା ତୁ ଏଡେ ମାନେ ଖରାପ ରାସ୍ତାକୁ ପଳେଇଲୁ। କଣ ମିଛ କଥା କହୁଛ? ମିଛ କଥା? ଏ ମିଛ କଥା ନୁହଁ। ତମ ଆବେ ହେଇ। ଶୁଣିଛି ଗୋଟେ ପିଲା କହିଲା ଇଏ ସେ ତମ ରତନା ନା କଣ ସେ ଟାଣୁଦେଲା ପବନା ହଁ ସେ ଟାଣୁଦେଲା। ଆରେ ହେ ଇଏ ପୁତୁରା ସତ କଥା କହୁଛି। ଇଏ ଫାକି ମୁଁ କାଇଁ ମିଛ କହିବି? ଚାପୁଡା ଦିଟା ପବନ ତାକୁ। ତୁ ମଦ ପିଇଲୁଣୁ ସିଗାରେଟ ଖାଇଲୁଣୁ? ନାଇଁ ତ ତୋ ବୟସ ହେଲାଣି? ନାଇଁ ତ ଏ ବନ୍ୟା ଡାକିଥିଲେ ମତେ। ବୟସ ହେଲାଣି? ଆବେ ତୋର ବୟସ ହେଲାଣି? କାଶୁଛି ଦେଖୁନ ଏଇ ନେଇକି ଆସୁଛି। ବେ ତୋ ବୟସ ହେଲାଣି? ବୟସ ହେଲାଣି? ବୟସ ହେଲାଣି? କଣ କେଡିଟେ ମେଚର ଟୋକାଟା ଆସି ମଦ ଫଦ ପିଉଛି ଏଠି ବସି ମଦ ପିଇ ସିଗାରେଟ ଟାଣୁଛି। ତମେ ଆଜି କହିଲ ବୋଲି ମୁଁ ଶୁଣିଲି। ମତେ ଆଉ ଗୋଟେ ଲୋକ କହିଥିଲା ପଚାରେ ସେମିତି। ଗୋଡେ ଗୋଡେ ଜଗ ଆଜିକାଲି ପାଣିପାଗ ନଷ୍ଟ ଠିକ ହେଇଯିବ। ନାହିଁ। ଆଉ ଦେଖ କାଶିଲାଣି କାଲି ତୁ କାଲି କଣ ରୋଗ ବାହାରିବ କିଛି କହିବୁ? ଖାଲି ମୋବାଇଲ କହିବ କହିଲ ଛୁଆଟାକୁ। ଖାଲି ମୋବାଇଲ ଦିଅ ବାପା ମୋବାଇଲ ମୋ ଦିଅ। କତିକି ଫୋନ କରିଥିଲା ବୋଲି ନା ଆଉ କାହାକୁ ଫୋନ କରିଥିଲା? ମଲା ଆଉ କିଏ ସେ କଥା ରଙ୍ଗ ନମ୍ବର କହି କାଟି ଦେଇଥାନ୍ତା। ତମେ ମତେ ସତ କଥା କହିଥାନ୍ତ। ଏଇଡେ ଛତ୍ରଟା ଏଇଟା ହେଲାଣି ନିର୍ଲଜ କଡିକାର। ବସ ମୁଁ ଯାଉଛି। ତାକୁ ଟିକେ ମେଡିକାଲ ଦେଖା କଣ ସିଗାରେଟ ଫିଗାରେଟ ଆଣିଛି ଯୋଉ ଏବେଟାର ତା ବୟସ ଅଛି। ଘରୁ ସିଧା ଚୁପ୍ କରି ଘରକୁ ଯା। ମୁଁ ଯାଉଛି ଘରକୁ ଆସେ ଗୋଟେ ଘରୁ ଆସେ ରୁହ।